ଶ୍ରୀଲ ପ୍ରଭୁପାଦ କହିଲେ ଏଇ ଜଗତରେ ଭଗବାନ କେବଳ କୃଷ୍ଣ, କୃଷ୍ଣଙ୍କ ଛଡା ଆଉ କେହି ଭଗବାନ ନୁହନ୍ତି। ଅର୍ଜୁନ କହିଲେ ଅର୍ଜୁନ ବାଚ, ସଞ୍ଜୟ କହିଲେ ସଞ୍ଜୟ ବାଚ, ଧୃତରାଷ୍ଟ୍ର କହିଲେ ଧୃତରାଷ୍ଟ୍ର ବାଚ। କିନ୍ତୁ କୃଷ୍ଣ ଯେତେବେଳେ କହୁଛନ୍ତି କଣ ଲେଖା ହେଇଛି? ଶ୍ରୀ ଭଗବାନ ବାଚ। କୃଷ୍ଣସ୍ତୁ ଭଗବାନ ସ୍ୱୟଂ। କୃଷ୍ଣ ହଉଛନ୍ତି ଭଗବାନ, ତାଙ୍କ ଛଡା ଏଇ କେହି ଜଗତରେ ଭଗବାନ ନାହାନ୍ତି। ଆମେ ବୁଝିପାରୁନେ ବୋଲି ବେଳେ ବେଳେ ଆକୁ ଭଗବାନ, ତାକୁ ଭଗବାନ, ତାକୁ ଭଗବାନ କହୁଛେ, କିନ୍ତୁ ଭଗବାନ କେହି ନାହାନ୍ତି। ଏ ବିଷୟରେ ଆମେ ପୂର୍ବରୁ ଆପଣଙ୍କର ଏଠି ଆଲୋଚନା କରିଛେ। କୃଷ୍ଣ କାହିଁକି ଭଗବାନ, କଣ ସ୍ୱତନ୍ତ୍ର ଗୁଣ ତାଙ୍କ ପାଖରେ ଅଛି? ଭଗବାନ କୃଷ୍ଣଙ୍କ ପାଖରେ ଚାରିଟା ସ୍ପେଶାଲ ଗୁଣ ଅଛି, ଯୋଉଟା ଏ ଜଗତରେ କାହା ପାଖରେ ହେଲେ ନାହିଁ। ଗୋଟେ ହେଲା ବେଣୁ ମାଧୁରୀ, ଆଉ ଗୋଟେ ହେଲା ରୂପ ମାଧୁରୀ, ଆଉ ଗୋଟେ ହେଲା ଲୀଳା ମାଧୁରୀ, ଆଉ ଗୋଟେ ହେଲା ପ୍ରେମ ମାଧୁରୀ। ଏଇ ଚାରିଟା ଗୁଣ କାହା ପାଖରେ ନାହିଁ। ଭଗବାନ କୃଷ୍ଣଙ୍କର ଯେତେ ଅବତାର ମାନେ ଅଛନ୍ତି, 10 ଅବତାର, ଏମାନଙ୍କ ପାଖରେ ମଧ୍ୟ ନାହିଁ। ବେଣୁ ମାନେ ବଂଶୀ। ଭଗବାନ କୃଷ୍ଣ ଯେତେବେଳେ ବେଣୁ ବାଦନ କରନ୍ତି, ନାରାୟଣକୁ ଛାଡି ଲକ୍ଷ୍ମୀ ଚାଲି ଆସନ୍ତି, ହରିବୋଲ। ପାର୍ବତୀଙ୍କୁ ଛାଡି ଶିବ ଚାଲି ଆସନ୍ତି। ବେଣୁ ବାଦନ କଲେ ବେଣୁରେ ଏତେ ଶକ୍ତି ଥାଏ। ଆଉ ଯଦି ନାରାୟଣଙ୍କ ପାଖରେ ସେଇ ରୂପ ଥାନ୍ତା, ତାହେଲେ ଲକ୍ଷ୍ମୀ କଣ ପାଇଁ ଆସିଥାନ୍ତେ? ସେଥିପାଇଁ କୃଷ୍ଣଙ୍କର ବେଣୁ ବାଦନରେ ଯୋଉ ରସ ଥାଏ, ଯୋଉ ଆନନ୍ଦ ଥାଏ, ଏଇ ଜଗତରେ କାହା ପାଖରେ ନାହିଁ, ନା ଶିବ, ନା ବ୍ରହ୍ମା, ନା ନାରାୟଣଙ୍କ ପାଖରେ ମଧ୍ୟ। ତ ବେଣୁ ମାଧୁରୀ। ଦ୍ୱିତୀୟ ହଉଛି ରୂପ ମାଧୁରୀ। ଭଗବାନ କୃଷ୍ଣଙ୍କର ଯୋଉ ରୂପ, ଏଇ ଜଗତରେ ତାଙ୍କ ରୂପ ଭଳି କାହାର ନାହିଁ। ଯଦି ଥରେ ଜଣେ ସେଇ ରୂପକୁ ଦେଖେ, ତାହେଲେ ବିମୋହିତ ହେଇଯାଏ। ସେଥିପାଇଁ ତାଙ୍କ ନାଁ ହଉଛି ମଦନ ମୋହନ। ମଦନ ମୋହନ, ଯେ ମଦନକୁ ମୋହି ପାରନ୍ତି, ରୂପ ମାଧୁରୀ। ଆଉ ଲୀଳା ମାଧୁରୀ, ଭଗବାନ କୃଷ୍ଣ ଯୋଉ ଲୀଳା କରିବେ, ଏଇ ଜଗତରେ ଆଉ କୌଣସି ଅବତାରଙ୍କ ଦ୍ୱାରା ହେଇପାରିବ ନାହିଁ। 16,108 ରାଣୀ କାହାର? କୃଷ୍ଣଙ୍କର। ଆଉ ସମସ୍ତଙ୍କ ପାଇଁ ଅଲଗା ଅଲଗା ଘର। ଏଇ ଏବେ ଆମେ ଭାଗବତ ପଢୁଛେ, ଏବେ ଅନଲାଇନରେ ଆମର ପ୍ରତିଦିନ କ୍ଲାସ ଚାଲିଛି, ପ୍ରଥମ ସ୍କନ୍ଦ ଭାଗବତ। ସେଥିରେ ଭଗବାନ କୃଷ୍ଣ ଯେତେବେଳେ ଦ୍ୱାରକାରୁ ହସ୍ତିନାପୁରରୁ ଦ୍ୱାରକାକୁ ଯାଉଛନ୍ତି, 16,108 ବଙ୍ଗଳା କରୁଛନ୍ତି। ସବୁ ରାଣୀମାନେ ଅଲଗା ଅଲଗା, ସମସ୍ତଙ୍କର ଉଆସ ଅଲଗା। ଆଉ କୃଷ୍ଣ ଯେତେବେଳେ ଯାଉଛନ୍ତି ବହୁତ ଦିନ ପରେ, 16,108 ରୂପରେ ନିଜକୁ ବିସ୍ତାର କରି ଏକା ବେଳକେ ସମସ୍ତଙ୍କ ଘରେ ପଶୁଛନ୍ତି। କଣ ବୁଝିପାରୁଛନ୍ତି ନା କାହା କଥା? ଏମିତି କିଏ ହେଇପାରିବ ଜଗତରେ? ସେଥିପାଇଁ କୃଷ୍ଣ ଲୀଳା ହଉଛି ସର୍ବଶ୍ରେଷ୍ଠ ଲୀଳା, ଲୀଳା ମାଧୁରୀ। ବେଣୁ ମାଧୁରୀ, ରୂପ ମାଧୁରୀ, ଲୀଳା ମାଧୁରୀ, ଆଉ ଶେଷଟି ହଉଛି କଣ? ପ୍ରେମ ମାଧୁରୀ। ପ୍ରେମ ମାଧୁରୀ ମାନେ ଭଗବାନ କୃଷ୍ଣଙ୍କୁ ଯିଏ ଯେମିତି ଭଲ ପାଇବ, ଭଗବାନ କୃଷ୍ଣ ସେଥିରେ ଖୁସ, ତାଙ୍କର କୌଣସି ପ୍ରକାର ଅବଜେକ୍ସନ ନାହିଁ। ସେଥିପାଇଁ ଭଗବାନ କୃଷ୍ଣ ଜଗତର ହଉଛନ୍ତି ପ୍ରେମୀ। ତାଙ୍କୁ ଯିଏ ଯେମିତି ଭଲ ପାଇବ, ସେ ସେମିତି ହେଇଯାଆନ୍ତି। ଆଉ ଏଇ ଗୁଣ ଏଇ ଜଗତରେ କାହାର ନାହିଁ। ସେଥିପାଇଁ ବ୍ୟାସଦେବ ଦ୍ୱିତୀୟ ଶ୍ଲୋକରେ କହୁଛନ୍ତି, ଶ୍ରୀ ଭଗବାନ ଉବାଚ।